ଆଜ୍ଞା ଦେଖନ୍ତୁ ଆଜ୍ଞା, ସେ ଆଳୁ ପିଆଜ କଥା କହିଲେ ସବୁ ଖାଲି ଆମର ବର୍ଷ ସାରା ଖାଇବାକୁ ହେଲେ ଖାଲି ସେ ଜଗଦଲପୁର ଆଳୁ, ଇଆଡ଼େ ଆସୁଛି ଆନ୍ଧ୍ରା ଆଳୁ, ଏ କାଲକାଟା ଆଳୁ, ଆମେ ସେ ବିହନ କିଣିଲା ବେଳେ 50-60 କିଣୁଛୁ, ସେଟା ବିକି ନେଲା ବେଳେ 10 ଟଙ୍କା, 10 ଟଙ୍କାରେ ଯାହା ବିକୁଛୁ ବିକୁଛୁ, ଏଠି ତ କିଛି ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ କି କେଉଁଠି ହୋଲସେଲ୍ରେ ନାହିଁ, ସେ ମ୍ୟାକ୍ସିମମ୍ 10 ଟଙ୍କା, ଅତି ବେଶୀ ହେଲେ 10 ଟଙ୍କାରେ ବିକୁଛୁ, ଯାହା ହେଲେ ଆମର ଆଧୁନିକ ପ୍ରଣାଳୀରେ ବେଶୀ ଏକ୍ସେସ୍ ହେଲା ବୋଲେ ତାକୁ ସିଝେଇକିରି ଶୁଖେଇକିରି ବର୍ଷ ସାରା ଖାଉଛୁ। ଏବେ ଦେଖ ବର୍ତ୍ତମାନ ତୁମ ପାଖରେ ଯେଉଁ ବ୍ୟବସାୟ ଆସୁଛନ୍ତି, ତୁମର କ୍ଷେତକୁ ଆସିନା କେଜି କେତେ ଆଳୁ କିଣୁଛ, ଏବେ ଆଜି ଦିନରେ କେତେ କିଣୁଛ? ଆମର ତ ଏ ଜାନୁଆରୀ ଫାର୍ଷ୍ଟରେ ଆଳୁ ହେବ ଆଜ୍ଞା, ଏବେ ଆମେ କିଣିକି ଲଗାଉଛୁ, ଏବେ ଲଗେଇଲେ ଆମର ଏ ବର୍ଷ ଟିକେ ଅଦିନିଆ ବର୍ଷା ହେଲା ବୋଲି ଲେଟ୍ ହେଇଗଲା, ନହେଲେ ଆମେ ଜାନୁଆରୀ ଫାର୍ଷ୍ଟରେ ବାହାର କରିବୁ। ସରକାର ତୁମ ପାଇଁ ଆଳୁ ଚାଷ ପାଇଁ, ପିଆଜ ଚାଷ ପାଇଁ ସହାୟତା ଦେଲା କି ନାହିଁ? ସରକାର କଥା ନ କହିଲେ ଭଲ, ନିଜକୁ ଲାଜ ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଏ ଯେଉଁ ସରକାରୀ ବୁଆମାନେ ଆସୁଛନ୍ତି ଆମର, ଇଏଟା କ'ଣ ସେ ପିଆଜ ମଞ୍ଜି ନିଅ ଇଏ କର ବୋଲିକିରି, ମୁଁ ଦୀର୍ଘ 15 ବର୍ଷ ହେଲା ଚାଷ କରୁଛି, ମୁଁ ସରକାରର ମଞ୍ଜି କ'ଣ ମୁଁ ଦେଖିନି ଆଗ ଆଜି ପର୍ଯ୍ୟନ୍ତ, କହୁଛନ୍ତି ମାତ୍ର ଦେଉନାହାନ୍ତି, ଦୋକାନ ବାଡ଼ିରେ ସବୁ ବିକି ଇଏ କରୁଛନ୍ତି ଆହୁରି। ଏ ଆମର ସେ କ'ଣ କହିବେ, କୃଷି ଅଧିକାରୀ କୃଷି ସେବକ ହଁ, ଡାଇରେକ୍ଟ ସେଠି ବିକୁଛନ୍ତି ଏଠି ଖାଲି, ହଁ କଳା ବେପାର ସବୁ ବିକୁଛନ୍ତି ଆଜ୍ଞା, ଗାଁରେ କିଛି ଦେଉନାହାନ୍ତି, ଆମର କୃଷି ସେବକ ଦୋକାନରେ ବିକୁଛନ୍ତି, ଗାଁରେ କିଛି ଦେଉନାହାନ୍ତି। ନହେଲେ ଆମର ଗାଁ କଥା କହିଲେ କୋରାପୁଟରୁ ଗାଁକୁ 7 କିଲୋମିଟର ବାଟ, ମାତ୍ର 70 କିଲୋମିଟର ଯାଇକିରି ଟିକେ ଯାହା ହେଲେ ବି ଡେଭଲପ୍ କରୁଛନ୍ତି, ଆମର ଏଠି ବହୁତ ଅଣଦେଖା କରୁଛନ୍ତି। ଆରେ ବଜାର ମାର୍କେଟ ତ କହିବା କଥା ନାହିଁ, ଏଠି ଆମର ନିର୍ବାଚନ ମଣ୍ଡଳୀ ଅଛି, ଏମ୍ଏଲ୍ ଅଛନ୍ତି, ଏମ୍ପି ଅଛନ୍ତି, କଲେକ୍ଟର ଅଛନ୍ତି, ବ୍ଲକ୍ ଅଫିସ୍ ଅଛନ୍ତି, ସାପ୍ତାହିକ ହାଟ ନାହିଁ, ଖାଲି ରାସ୍ତା କଡ଼କଡ଼ରେ ଏକା ଏ ଯେଉଁ ବେପାର ଚାଲିଛି, ବହୁତ ଦୁଃଖ ଆଜ୍ଞା, ଆଉ କହିବା କଥା ନାହିଁ। ଚାଷ ବୋଇଲେ ମୋର ଜେଜେବାପା ଅମଳରୁ ଯେଉଁ ସିଷ୍ଟମ୍ରେ କରୁଛି ଆଜି ବି ସେ ସିଷ୍ଟମ୍ରେ କରୁଛୁ, ଦୁଃଖରେ ଅଛୁ, ସରକାର ସୁବିଧା ତ କିଛି ନାହିଁ। ଶୀତଳ ଭଣ୍ଡାର ତ ଆଜ୍ଞା ସେଟା ବଡ଼ ବଡ଼ ବଜେଟ୍, ସାମାନ୍ୟ ଗୋଟିଏ ଏ ଯେଉଁ କ'ଣ ଏ ଉଠା ଜଳସେଚନ ଏ ମୋଟର ପାଣି ମୋଟର, ସେ ପାଣି ମୋଟର ଦେଲା ବେଳକୁ ଆଜ୍ଞା 2-4 ମାସ ବୁଲାଉଛନ୍ତି, ଲାଞ୍ଚ ତ ନେଉନାହାନ୍ତି, ହଁ ଦେବା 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 ବୋଲି 4-5 ମାସ ବୁଲାଉଛନ୍ତି, ତୋର ଅମ୍କ ନାହିଁ, ତୋର ଢମ୍କ ନାହିଁ, ତୋର ପଟା ଆଣେ, ତୋର ଇଏ କରେ ସେ କରେ ବୋଲିକିରି, ଦେଲା ପରେ ବି ଦେଉନାହାନ୍ତି। ଆଉ ଶୀତଳ ଭଣ୍ଡାର କଥା ତ କୁହନ୍ତୁ ନା ଆଜ୍ଞା, ସୁନାବେଡ଼ା ଆମେ ତ ଛୋଟ ଛୋଟ ଥିଲା ବେଳେ ଆଜ୍ଞା ସୁନାବେଡ଼ା ଅଛି ଅଛି ବୋଲି କହୁଥିଲେ, ଆମେ ଦେଖିନାହୁଁ ମାଟି ହେଇଗଲା, କେମିତିକା ସିଣ୍ଡଲ ଭଣ୍ଡାର ହେଲା, ଆମର ଲାଇଫ୍ରେ ଦେଖିବୁ କି ନାହିଁ କି ଶୀତଳ ଭଣ୍ଡାର କଥା।